ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମାଆ ଏକ ପବିତ୍ର ଶବ୍ଦ, ଯେଉଁ ମାଆ ନିଜର ପିଲାକୁ ସୁରକ୍ଷା ଦେଇଥାଏ। ପିଲାଙ୍କ ରକ୍ଷା କବଚ ସାଜେ ଜନ୍ମଯାତ୍ରୀ। କିନ୍ତୁ ରାଜଧାନୀ ଭୁବନେଶ୍ୱରରୁ ଏମିତି ଏକ ଅଭିଯୋଗ ଆସିଛି, ଯାହା ସତ ହୋଇଥିଲେ ମାଆ ଭଳି ଏକ ପବିତ୍ର ନାମରେ ସୃଷ୍ଟି କରିବ କଳଙ୍କିତ ଅଧାୟ। ଖୁଦ୍ ମାଆ ନାମରେ ଏତଲା ଧରି ଚନ୍ଦ୍ରଶେଖପୁର ଥାନାରେ ଫେରାଦ ହୋଇଛନ୍ତି ପୁଅ ଆଉ ଝିଅ। ଏତଲାରେ ଯାହା ଲେଖା ହୋଇଛି, ଅର୍ଥାତ୍ ନିଜ ପୁଅ ଝିଅ ଯେଉଁ ଅଭିଯୋଗ ଆଣିଛନ୍ତି, ତା ମାଆ ହେଉଛି ସାଂଘାତିକ, କାରଣ ନିଜ ଜନ୍ମ କଲା ପିଲାଙ୍କୁ ମାଆ କରୁଛି ଅତ୍ୟାଚାର। ପର ପୁରୁଷଙ୍କ ସହ ସମ୍ପର୍କ ରଖିବା ସହ ନିଜ ପିଲାଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। ଏମିତିକି ନିଶାସକ୍ତ ଯୁବକମାନେ ମାଆ ସହ ସମ୍ପର୍କ ରଖି ଘରେ ଥିବା ଝିଅ ସହ ଅଶ୍ଳୀଳ ଇଙ୍ଗିତ କରିବାକୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଝିଅର ଅଭିଯୋଗ ହେଉଛି, ନିଶାସକ୍ତ ଯୁବକ ଚନ୍ଦନ ନାମକ ଜଣେ ବ୍ୟକ୍ତି ମାଆଙ୍କୁ ମଦ ପିଆଇ ବେହୋସ କରିବା ପରେ ମୋ ଦେହକୁ ଛୁଇଁବାକୁ ଚେଷ୍ଟା କରିଛି ଆଉ ମୋ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବାକୁ ମଧ୍ୟ ଚେଷ୍ଟା କରୁଛି। ସେହିପରି ଆଉ ଜଣେ ବିୟର ଫ୍ୟାକ୍ଟ୍ରିରେ କାମ କରୁଥିବା ଅନ୍ୟ ଜଣେ ଯୁବକ ସଂଗ୍ରାମ ନାମକ ବ୍ୟକ୍ତି ମୋ ମାଆକୁ ନିଦ ବଟିକା ଖୁଆଇ ମୋତେ ଧର୍ଷଣ କରିବାକୁ ଉଦ୍ୟମ କରିଥିବା ମଧ୍ୟ କହିଛନ୍ତି ଅଭିଯୋଗକାରିଣୀ ଝିଅ। ମାଆ ଅନେକ ସମୟରେ ଆମକୁ ଅତ୍ୟାଚାର କରନ୍ତି, ନିଜେ ଖରାପ କାମ କରିବା ସହ ତାଙ୍କ ସହ ଆସୁଥିବା ବ୍ୟକ୍ତିମାନେ ମୋ ସହ ମଧ୍ୟ ଖରାପ କାମ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଏସବୁର ପ୍ରତିବାଦ ମାଆ କରେ ନାହିଁ ବୋଲି କହିଛନ୍ତି ଅଭିଯୋଗକାରୀଙ୍କ ଝିଅ। ନିଶ୍ଚିତ ଭାବରେ ବହୁତ, ମାନେ କହିବା ଯଦି ସତ ହୋଇଥାଏ ଘଟଣା, ତ ବହୁତ ଲଜ୍ଜାଜନକ ଘଟଣା ଆମେ କହିପାରିବା ଯଦି ଖବର ସତ ହୋଇଥାଏ, ଯାଞ୍ଚ ପରେ ଯଦି ସତ ବାହାରେ। ନିଶ୍ଚିତ ଭାବରେ ଯେଉଁ ବାପ ମା କୁହନ୍ତି, ମା ସ୍ପେଶାଲି ଆମେ ମା କହିବା, ତ ମା ହିଁ ସବୁଠାରୁ ସୁରକ୍ଷା କବଚ ପିଲାମାନଙ୍କର ଥାଏ। ତ ଯେତେ ଯାହା ହେଲେ ବି ମା ଗୋଟେ ଛାଡ଼ି ନଥାଏ ତା ପିଲାକୁ, କିନ୍ତୁ ଏଠି ଆମେ ସମ୍ପୂର୍ଣ୍ଣ ଓଲଟା କଥା ଶୁଣିଛେ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ କ'ଣ ଲାଗୁଛି ଏଠି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।